ଆଜ୍ଞା, ମୁଁ ନିହାତି ବର୍ବାଦ ହେଲି। ମୋ ମା ଯିଏ ମୋତେ ଜନ୍ମ ଦେଇଥିଲେ ସେ ବହୁତ କାନ୍ଦୁଛନ୍ତି ଏବେ। ମୁଁ ତାଙ୍କର ସ୍ୱପ୍ନକୁ ମୁଁ ଭାବିଥିଲି ପୂରଣ କରି ମୁଁ ଗୋଟେ ଭଲ ଆଡ଼ଭୋକେଟ୍ ହେଇକି ଗରିବମାନଙ୍କ ସେବା କରିଥାନ୍ତି ଏବଂ ଠିକ୍ ନ୍ୟାୟ ଦେଇଥାନ୍ତି ମୋର ଆଶା ଥିଲା। ଅପରେସନ୍ ପୂର୍ବରୁ ମୁଁ ପୁରା ଫାଇନ୍ ଥିଲି, ଭଲ ଥିଲି। ତ ମୁଁ ଡିସ୍ଚାର୍ଜ ହେଇକି ଘରକୁ ଯିବା କଥା କି ମୋତେ ସେ ଡରେଇକି ଧମକେଇକି କି ତୁମର ପାରାଲାଇସିସ୍ ହେଇଯିବ କି ଅଦର କୌଣସି ଡକ୍ଟର ଟୁମର ସାର୍ ସମ୍ ହସ୍ପିଟାଲ କହିଲେ ତୁମର ପାରାଲାଇସିସ୍ ହେଇଯିବ, ବାରମ୍ବାର ସେଇ କଥା କହିଲେ କି ଅପରେସନ୍ ହେବା ପାଇଁ। କିନ୍ତୁ ସେଠାରେ ଆହୁରି ମଧ୍ୟ କିଛି ଜଣ ଥିଲେ, ସେମାନେ ମୋତେ ମନା କରିଥିଲେ କି ଏମିତି ପ୍ରକାର ଇଏ ହେଉଛି କି ତୁମକୁ ଅପରେସନ୍ ଇଏ କରିଦେବେ। ତ ମୁଁ ସେଥିପାଇଁ ମନା କରିଥିଲି ଅପରେସନ୍ ହେବାକୁ। ସେ ଯେହେତୁ ମୋତେ ଡରେଇଥିଲେ, ମୋର ମେଡ଼ିକାଲ ଉପରେ ଜ୍ଞାନ ନଥିଲା ସେତେ, ସେଥିପାଇଁକା ମୁଁ ମାନେ ଡିସ୍ଚାର୍ଜ କରିବେ କହିକି ମୋତେ ଅପରେସନ୍ ଥିଏଟରକୁ ଆଡ଼ମିସନ୍ କରିଥିଲେ। ମୋ ଘର ଜଟଣୀ ଗୋବିନ୍ଦପୁର ଖୋର୍ଦ୍ଧା ଜିଲ୍ଲା। ମୋର ଅଭିଯୋଗ ଏଇଆ ଯେ ମୁଁ ଯେତେବେଳେ ମୋର ନିକ୍ର ପ୍ରୋବ୍ଲେମ୍ ଟିକେ ହେଲା, ପେନ୍ ହେଲା, ଦରଜ ହେଲା, ତ ମୁଁ କୌଣସି କାରଣବଶତରୁ ଏଇଟା ହେଇଥିଲା ଯଦି ମୁଁ ଯାଇଥିଲି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ମୋର ଟ୍ରିଟମେଣ୍ଟ କଲେ, 12 ଦିନ କାଳ ଅବଜରଭେସନରେ ରଖିଲେ ଏବଂ ମୁଁ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲି, ନର୍ମାଲ କଣ୍ଡିସନକୁ ଆସିଥିଲି। ଏବଂ ଯେହେତୁ ମୋ ଘରରେ କୌଣସି ଲୋକ ସେତେ ବି ମେଡ଼ିକାଲ ବିଷୟରେ ନଲେଜ୍ ନାହିଁ କାହାର, ତ ମୋର ବି ପଢ଼ିଥିଲେ ବି ସୁଦ୍ଧା ମୋର ବି ସେତେ ମେଡ଼ିକାଲ ଉପରେ ନଲେଜ୍ ନାହିଁ। ତ ସେଥିପାଇଁ ଆମେ ଡକ୍ଟରଙ୍କୁ ଭଗବାନ ଭାବିକି ଆମେ ତାଙ୍କ ଉପରେ ଛାଡ଼ି ଦେଇଥାଉ କି ସେମାନେ ସୁସ୍ଥ କରିଦେବେ ଗୋଟେ ଭଲ ରୋଗୀକି। କିନ୍ତୁ ଡକ୍ଟର କ'ଣ କରୁଛନ୍ତି, ତା'ର ସଦୁପଯୋଗ ନ କରିକି ଦୁର୍ବ୍ୟବହାର କରୁଛନ୍ତି, ଯାହାଫଳରେ କି ଗୋଟେ ସାମାନ୍ୟ ରୋଗୀ ମାନେ ମାନେ ଅବସ୍ଥା ମାନେ ଖରାପ ସିଚୁଏସନ୍କୁ ଗତି କରୁଛି। ଯାହାକି ଯେମିତିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମର ହେଇଥିଲା କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆମେ ଚିକିତ୍ସା ହେଇଥାନ୍ତୁ କି ମୋର ସୁସ୍ଥ ନର୍ମାଲ ପୋଜିସନ୍କୁ ଆସିଥିଲା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପଇସା ଖାଇବା ବାହାନାରେ ସମ୍ ମେଡ଼ିକାଲ, ସମ୍ ନୁହେଁ ଏମିତି ବହୁତ ମେଡ଼ିକାଲ ହେଉଛି, କିନ୍ତୁ ମୁଁ ସମ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲି। ସମ୍ ମେଡ଼ିକାଲରେ ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ପାଖାପାଖି 3 ଲକ୍ଷ ଟଙ୍କା ଡେବିଟ୍ କରିଦେଇଥିଲେ ଏବଂ ସେମାନେ ଏଥିପାଇଁ କରୁଛନ୍ତି କି ଗଭର୍ଣ୍ଣମେଣ୍ଟକୁ ଶୋ କରିବା ପାଇଁ ଗୋଟେ ଗରିବ ଲୋକ ସାଙ୍ଗେ ସେମାନେ ଖେଳୁଛନ୍ତି। ଓ ଯେଉଁମାନେ ନର୍ମାଲ ପୋଜିସନ୍ରେ ଭଲ ହୋଇପାରିବେ, ମେଡ଼ିସିନ୍ ଦ୍ୱାରା ଭଲ ହୋଇପାରିବେ, ସେମାନଙ୍କୁ ସେମାନେ ଅପରେସନ୍ ଗୋଟେ ମୋଡ଼ ନେଇଛନ୍ତି ଏବଂ ସେମାନଙ୍କୁ ଅପରେସନ୍ କରିଦେଉଛନ୍ତି, ଯାହାଫଳରେ କି ଗୋଟେ ଭଲ ବ୍ୟକ୍ତିଟା ଦିନକୁ ଦିନ ସେ ତା'ର ଅସୁବିଧାର ସମ୍ମୁଖୀନ ହେଉଛି। ଯେମିତିକି ମୋର ଏବେ ପ୍ରୋବ୍ଲେମ୍ ହେଇଛି କି ମୁଁ ସ୍ପାଇନାଲ ମୋର ଅପରେସନ୍ କରିଦେଇଛନ୍ତି, ମୋର ମାନେ ଦୁଇ ହ୍ୟାଣ୍ଡ ଏବଂ ମାନେ ଅଣ୍ଟା ଆଉ ମୋର ଗୋଡ଼ ପର୍ଯ୍ୟନ୍ତ ବି ବହୁତ ପ୍ରୋବ୍ଲେମ୍ ହେଲାଣି, ମାନେ ସବୁ ଅଙ୍ଗ ବର୍ତ୍ତମାନ ରହି ଆସିଲାଣି। ତ ମୁଁ ଏବେ ବର୍ତ୍ତମାନ ଗୋଟେ ଆମେ ଲ ଷ୍ଟୁଡ଼େଣ୍ଟ, ତ ମୁଁ ବର୍ତ୍ତମାନ ଲେଖାପଢ଼ା କରିପାରୁନି। ମୋ କଲେଜରେ ପରୀକ୍ଷା ଥାଇକି ମୁଁ ଆପ୍ଲିକେସନ୍ ଲେଖି ଦେଇଛି, ତା ଦ୍ୱାରା ଫଳପ୍ରଦ ହେବ କି ନାହିଁ ମୁଁ କହିପାରିବିନି। କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ କରିବି ହେଲ୍ଥ ଡିପାର୍ଟମେଣ୍ଟକୁ କି ସେମାନେ ୟାର ଠିକ୍ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେକୌଣସି ହସ୍ପିଟାଲରେ ଡକ୍ଟରମାନେ ଯଦି କୌଣସି ଭୁଲ ଗୋଟେ ଭଲ ଲୋକକୁ ଗୋଟେ ଭଲ ପେସେଣ୍ଟକୁ ଯଦି ସେମାନେ ଅପରେସନ୍ କରୁଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଡାକ୍ତରୀ ଇଏରୁ ସସ୍ପେଣ୍ଡ କରନ୍ତୁ ଏବଂ ସେ ମେଡ଼ିକାଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ମୁଁ କହିବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଆମ ନବୀନ ପଟ୍ଟନାୟକ ମହୋଦୟ, ସେ ଯେଉଁ BSKY କାର୍ଡ଼ କରିଥିଲେ ସେଇଟା ଗରିବମାନଙ୍କ ମାନେ ସାହାଯ୍ୟ ପାଇଁ ଉପଯୋଗୀ ହୋଇଥିଲା, କିନ୍ତୁ ତା'ର ଦୁରୁପଯୋଗ ହେଉଛି। ପ୍ରତ୍ୟେକ ମେଡ଼ିକାଲରେ ଠିକ୍ସେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ ମୋର ଏତିକି ନିବେଦନ, ସେ ପ୍ରତ୍ୟେକ ମେଡ଼ିକାଲ ଉପରେ ମାନେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁ ମେଡ଼ିକାଲରେ ଏଭଳି ଦୁର୍ବ୍ୟବହାର ହେଉଛି ତାକୁ ବ୍ରେକ୍ କରନ୍ତୁ ଏବଂ
प्रत्येक डॉक्टर मानक सस्पेंड करंतु मेडिकल को जाईतले डॉक्टर के मु जाईतले सम मेडिकल को को डॉक्टर अपन ट्रीटमेंट करथले सूर्य नारायण कुमार पात्र कौन से बिहार डॉक्टर थिल डॉक्टर से घर बिहार कौन ऑपरेशन है अपन करो मोर नीक रे टिके पेन होतला सेटा टिके बढ़ी जाईतला पेन टा कि मु 12 दिन ऑब्जर्वेशन रहिला पर मु सेटा नॉर्मल कंडीशन को आसी जाईतली अपन कौन लागु कि ऑपरेशन हेला पूर्व अपन ठीक हे जाईतले आज्ञा ऑपरेशन पूर्व मु पूरा फाइन थिली भलो थिली त मु डिस्चार्ज हे कि घर को जिबा कथा कि मत से डर कि धमके कि तुम पारालाइसीज कि अदर कौन सी डॉक्टर टुमर सा सम हस्पिटाल कहले तुम पारालाइसीज बारंबार से कथा कहले कि ऑपरेशन होगापी कि आहरी किसी जन थे से मत मना करते कि एमती प्रकार ये हूँ कि तुमको ऑपरेशन ये करदे तो मुझे से मना करी ऑपरेशन होगा से जेहेतु मत डर मोर मेडिकल पर ज्ञान नाला से मु मान डिस्चार्ज करेंगे कहीकि मत ऑपरेशन थिएटर को आडमिशन करपरेसन होगापर तार गोटा पीरियड लिमिट थाए कि 5-7 दिन पर्यंत मेडिकल मानने नर्माल वार्ड रही पार तो मोर से मु 5 दिन रहिला परे मते घर को डिस्चार्ज कर देते गोटे रोगी ठीक ठीक नहबारु से पठे घर को कौन कहवा चाहते मुझे चाहती कि बर्तमान मु एबे बहुत यंग अच्छी बहुत कम बयस अच्छी मोर मु बर्तमान पाठशाठ पढ़ी भविष्य मोर थिला तो मुझे बयस जेहेतु मोर ऑपरेशन करदे मुझे बर्तमान मोर अंग प्रत्यंग किसी काम करनी बर्तमान मुझे कह गले मु घरे बर्तमान पड़ी रही किसी भी करनी मोर मु गोटे लॉ स्टूडेंट मोर ल खोर्धा लॉ कॉलेज तो मोर जेहेतु ये तो मु सरकार को निवेदन करापी मोर मोर जो अवस्था होती कौन सी साज करे एवं जो मेडिकल एमती सम मेडिकल ये कर कि अन्य कौन सी मेडिकल ये करके कार्ड द्वारा से पैसा लुटी नौ आपण ये ऑपरेशन बहाना बाजी की बंद करी टिके एटा को बंद करूँ एवं सठिक रोगी की सठिक न्याय दिंतु सठिक ट्रीटमेंट दिंतु एति की मोर विनीत अनुरोध माननीय मुख्यमंत्री श्रीजुक्त मोहन माझी महोदय को आज्ञा मुहती बर्बाद होली मो माँ जे मत जन्म देते से बहुत कादुचे मुझे स्वप्न को मु मुझे भाभी पूरण करी मुझे भल आडभकेट हो गरीब मानक सेवा कर ठीक न्याय दे था मोर आशा था कि बर्तमान जेहेतु मोर परिस्थिति मु बर्तमान मु एग्जाम दे पार ना मु आप्लिकेसन द्वारा कार्य चलाऊँ जे बर्तमान से कार्य से मैंने आप्रुव करेंगे कि नक ये कलेज उपर डिपेड कर।